ମା ପିନ୍ଧିବୁ ଲାଲ ଶାଢ଼ୀ, ହଏ ରେ ମୋରେ ବୁଢ଼ୀ, ଏ ବା କୁଟିଆରି କହତି ଲାଗେ କହସି ଲାଲ ଶାଢ଼ୀ ନା ପିନ୍ଧିବୁ। ଏ ବାହୁ, ଯେତେ କହିଲେ ହେଲେ ମାନୁଛେ କା ମୋର ବୁଢ଼ୀ, ଲାଲ ଶାଢ଼ୀ ପିନ୍ଧିବାଟା କେଭେ ନାଇଁ ଛାଡ଼ଲା ନା ବାହୁ, ଭୂତ ପେଟନେ ଲାଗି ଗଲେ ଘାଟି ଏ ମର୍ମି ମୁଇ। ଏ ବୁଢ଼ୀ, ମା ପିନ୍ଧିବୁ ରେ ଲାଲ ଶାଢ଼ୀ, ତୁଇ ବଢ଼ିଆ ଦିଶୁଛେ, ମୁଇ ଆହୁର ପିନ୍ଧମି। ଏ ଛୁଆ ଦେଖ ତ, ଲାଲ ଶାଢ଼ୀ ପିନ୍ଧିବାର ଲାଗି ମରି ଯାଉଛେ, ଭାଗବେ। ମା ପିନ୍ଧିବୁ ବେଲେ ହେଲେ କିଏ ମାନୁଛେ, ସଭେ ଯେ ଲାଲ ପିନ୍ଧୁଛନ୍। ଆରେ ମୋର ବୁଢ଼ୀ, କାହିଁ ଗଲୁ ରେ ବୁଢ଼ୀ, ଆ ପିନ୍ଧାଇ ଦେମି ଲାଲ ଶାଢ଼ୀ। ମୋର ବୁଢ଼ୀ କାହିଁ ଗଲା ବୋ? ଏ ବାହ, ଲାଲ ଶାଢ଼ୀ ନାଇଁ ପିନ୍ଧିବୁ ବୋଇଲି ଯେ ବୁଢ଼ୀ ଘର ଛାଡ଼ି କରି ଭାଗି ଗଲା, କେନ୍ତା କର୍ମି ଯେ ବୁଆ, ଇଆଡ଼େ ନାଇଁ କି ସିଆଡ଼େ ନାଇଁ, କେନ୍ତା କରି ଜେଙ୍ଗାରେ ମୁଇଁ। ଏ ଭଞ୍ଜା, ତୋର କନିଆ ପର୍ବତ କେ ଦୌଡ଼ି ତେଲ ଗଲା। ଏ ବାହ, ଲୋକ ଥାନା କେ ଫାଣି କେ ଯାସନ, ମାଝି ଦେଖ ତ ପର୍ବତ କେ ଗଲାନ, କାହିଁ ଗଲା ଯେ ଯାଉ ତ। ହେ ବାଗ, ପର୍ବତ ଉପରକେ ଯେନ୍ତା ପଲେ ହେଲି ଲାଲ ଶାଢ଼ୀ ପିନ୍ଧି କରି, ଗୁମ୍ଫା ଭିତରେ ପୁରା ଆନନ୍ଦମୟ ଲାଗୁଛେ, ତପସ୍ୟା କର୍ମି ଇନେ। ଆରେ ବୁଢ଼ୀ, ତୋର ବୁଆ ସତ୍ରୀ କରବୁ, ଯଦି ତପସ୍ୟା କରବାର ଥିଲା ମେରେ କୋ ଶାଦି କାହିଁ କେ କର ରହା ଥା, 200 ବରଷ ଏକା ସାରି ରହିଲା ପରେ ଏଥିନ ତପସ୍ୟା ହସି ଯିବାଟା ନରେ। ହଏ ରେ ନୀଲର୍ଜି ଆଗହେତା, ମତେ କାଁ ଭାବିଛୁ, ଲାଲ ଶାଢ଼ୀ ନାଇଁ ପିନ୍ଧ ବୋଲସୁ, ମନ୍ତ୍ର ଫୁକି ଦେମି ଯେ ସିଧା ପିଟି ହେଇକିରି ମରବୁ। ଆଶା ଆମର ସମ୍ବଲପୁରୀ, ବୁଢ଼ା ହେଲେ ବି ଆମର ଚାହାନି ହଉଛେ 14 ଭରି, ତୋର ଲେଖେ କାଣା, ତୋର ବୁଆ ବି ଆସି କରି ମନ୍ତ୍ର ଫୁକିଲେ କିଛି ନା ପାର କରି। ମାଫ କରି ଦିଅ ଗନ ଖୁରବା, ନା ହେଲେ ମୁଇଁ ମରି ଯିମି, ନା କରେ ତନ୍ତ୍ର ମନ୍ତ୍ର, ହେ ବା ଡର ଲାଗଲା ନ ଗୋ। ମା ପିନ୍ଧିବୁ ଲାଲ ଶାଢ଼ୀ, ଲାଲ ଶାଢ଼ୀ, ମତେ ତୋ ଡର ଲାଗସି ବୁଢ଼ୀ। ମୁଇଁ ଗୁଟେ ଟୁକିଲ କେ ଭଲ ପାଉଥିଲି, ଟୁକିଲ ଟା କେ ବେଲା ଜାଣିଛ କେ, ଧୀରେ ଧୀରେ ସେ ମେରା ଜିନ୍ଦଗି ମେ ଆନା, ଏତେ ଧୀରେ ଧୀରେ ଗଲି ଯେ ଗଲା ବଲକେ ସେ ତିନଟା ଛୁଆର ମା ହେଇ ଯାଇଥିଲା ନା। ବିଏ ଏମ୍ଏ ପାଠ ପଢିଥିବୁ, ଦିଲ୍ଲୀ ମୁମ୍ବାଇ କୋଲକାତା ଚେନ୍ନାଇ ହଉଥିବୁ, କେଡେ ମଜା, ଖାଲି ଚିକେନ ମଟନ ଆ ଆ। ଓଡ଼ିଶାରେ ଖାଲି ନବୀନା ଆର କେନ୍ଦ୍ରରେ ଖାଲି ମୋଦିନା, ଇତାକର ଜଞ୍ଜାଳ ଭିତରେ ପର୍ଷିକିରି ସବ ମଲ। ହବୁ, ତୁଇ ପରେ କ୍ରିକେଟ ଖେଳୁଥିଲୁ ଯେ ଦୁଲଗିରି ପଇଲୁ, ଆ ଗାଁର ପିଲାମାନେ କହୁଥିଲେ ଯେ। ଆର କା କରମି, ତାସ ଖେଳମି, କ୍ରିକେଟ ଖେଳମି, ନାଲେ ତ ତାମିଲନାଡୁ ଆଡେ ଯିମି ବୋ। ରାକି ପାଣି ଏ ଫୁଲେଇ, ରାକି ପାଣି ଝରାଲେ ମୋର ମଲା ମୁହୁ ଦେଖବୁ। ପାଠ ପଢି କରି ଖାଲି ସାର୍ଟିଫିକେଟ ରଖିଛ, କା କରବ ସାର୍ଟିଫିକେଟ ଗ, ଆ ମଲା ବଲକେ ଧରି କରି ଯିବ କେ। ପଢିଛେ ତ ଗୋ, କା କରବା। ଆର କା କରମି, ଲୁହର ଲେଖା ମୋର କପାଲ ରେଖା, ମୁଇ ତ କାନ୍ଦି କାନ୍ଦି କରି ମର୍ମି। ପରୋଗିଏ ଭୋଟ ପ୍ରଚାର କରି ଖାଲି ଆଇବେ, ଚାକିରି ବାକିରି ଦେମୁ ବୋଲି କରି କହିବେ, କିଛୁ ନାଇଁ, ଭୂତି ଭୂତା କରିକିରି ହେଲେ ବଞ୍ଚମା, ଆର ଗାଁ ମରିଯିମା କେ ଗ। ପାଠ ସାଠ କେତେ ପଢିଛନ୍ ଲୋକ, ଚାକିରି ବାକିରି ନାଇଁ ପାବାର, ଶେଷ କେ ବିଷ ଖାଇକିରି ମରି ଯାଉଛନ୍। ଆପଣ ମାନେ ଜୀବନ୍ତୀ ହାର ନେ ମାନବେ, ବିଷ ପତର ନେ ଖାଇବେ, ଯାହା ହେଲେ ହେଇଯାଉ, ଆଗକେ ବଢ଼ବେ।